ନମସ୍କାର ବନ୍ଧୁଗଣ, ମୁଁ ଉମାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନିଯୁକ୍ତି ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଜିଆର୍ଏସ୍ ପଦବୀ ବିଷୟରେ, ଯେଉଁଟାକି ଆପଣଙ୍କର ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଉ ପଦବୀ ସଂଖ୍ୟା ରହିଛି 42ଟି ପଦବୀ ରହିଛି। ଏହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତା ପୂର୍ବରୁ ଆପଣଙ୍କୁ ଜଣାଇ ରଖୁଛି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଓଡ଼ିଶା ନିଯୁକ୍ତି ସମାଚାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତ ଜବ୍ର ଅପଡେଟ୍ ପାଇବା ପାଇଁ। ସବସ୍କ୍ରିପସନ୍ ବିଲକୁଲ ବି ଫ୍ରି ଅଛି। ସବସ୍କ୍ରିପସନ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ବଟନରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଅଫିସିଆଲ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ଶୋ କରାଉଛି, ଯାହାକି ଆପଣଙ୍କର ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ତ ଏଥିରେ ଆପଣଙ୍କର ପଦବୀ ସଂଖ୍ୟା ରହୁଛି 42ଟି ପଦବୀ, ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲର ଜବ୍ ପାଇବେ ଆପଣ। ଆଉ ଆପଣଙ୍କର ପଦବୀ ରହିବ ଜିଆର୍ଏସ୍, ଯାହାର ମାନେ ରହୁଛି ଆପଣଙ୍କର ଗ୍ରାମ ରୋଜଗାର ସେବକ। ଏହାକୁ ଆପଣ ଅଫଲାଇନରେ ଆବେଦନ କରିବେ, ଯାହାର ସମୟ ସୀମା ରହୁଛି 30/9/2019। ବନ୍ଧୁଗଣ, ଆପଣଙ୍କର ଏଠି ଯାହା ସାଲାରୀ ରହିଛି ମୁଁ ଜଣାଇ ଦେଉଛି। ସାଲାରୀ ଆପଣଙ୍କର ରହୁଛି 7000 ପର ମନ୍ଥ ଏବଂ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣ +2 କରିଥିବେ ଆପଣଙ୍କର ସିଏଚଏସ୍ଇ ବୋର୍ଡ଼ରୁ, ଆଉ ଆପଣଙ୍କ ତା ସହିତ ଆପଣଙ୍କର କମ୍ପ୍ୟୁଟର ଓ ଲେବୁଲର ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ ଏବଂ ଆପଣଙ୍କର ଏଜ୍ ଯାହା ରହୁଛି 18ରୁ ଆପଣ 40 ବର୍ଷ ମଧ୍ୟରେ ଏଇଟା ଆବେଦନ କରିପାରିବେ। ତାହାକି ଆପଣଙ୍କର 1 ସେପ୍ଟେମ୍ବର 2019 ସୁଦ୍ଧା ଆପଣଙ୍କର ଏଇଟା କାଲକୁଲେଟ୍ କରାଯିବ। ଆଉ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେସନ୍, ଏଚଏସସି ସାର୍ଟିଫିକେଟ୍ ଆପଣଙ୍କର ଥିବ। ତ ଆପଣଙ୍କର କ୍ୟାଣ୍ଡିଡେଟ୍ ଯିଏ ଆବେଦନ କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ପିଡିଏଫ୍ ଫାଇଲ୍ ଦେଇଦେବି, ଯାହାକି ଆପଣ ଡାଉନଲୋଡ୍ କରି ଆବେଦନ କରିପାରିବେ, ଯାହାକି ଆପଣ ଅଫଲାଇନ୍ ଆବେଦନ କରିବାକୁ ଆପଣଙ୍କୁ ପଡ଼ିବ। ତ ଆପଣଙ୍କର ସେ ସିଲେକ୍ସନ୍ ପ୍ରୋସିଜିଅର ରହିବ, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଆଜ୍ଞା। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ।